ଦେଖନ୍ତୁ ସମସ୍ୟା ଅଛି, ସମାଧାନ କରିବା ପାଇଁ କି ମାନସିକତା ଯେଉଁ ଦରକାର ବିଜୁ ଜନତା ଦଳ ପାଖରେ ନାହିଁ। ତେଣୁ ଆମେ ଓଡ଼ିଶାବାସୀ ଏବଂ ବିଶେଷ କରି ଗୋପାଳପୁରବାସୀଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଆମକୁ ଆପଣ ଥରେ ମାତ୍ର ଗୋଟେ ଚାନ୍ସ ଦିଅନ୍ତୁ, ଗୋଟେ ସୁଯୋଗ ଦିଅନ୍ତୁ ଆପଣଙ୍କୁ ଆପଣଙ୍କ ସେବା କରିବା ପାଇଁ ଏବଂ ଆପଣଙ୍କୁ ଦେଖାଇବା ପାଇଁ କି ସୁଶାସନ କ'ଣ ହୁଏ। ନିର୍ବାଚନ ତାତି ଭିତରେ ବର୍ତ୍ତମାନ ଗୋପାଳପୁରରେ ବିଶେଷ କରିକି ନିର୍ବାଚନ ତାତି ଦେଖିବାକୁ ମିଳିଛି, ଆଉ ବିଶେଷ କରିକି ଯେହେତୁ ନିର୍ବାଚନ ଆଉ କିଛି ଦିନ ପରେ ତାକୁ ନେଇକି ମଧ୍ୟ ନେତାମାନେ କସରତ କରୁଛନ୍ତି ଭୋଟରକୁ କେମିତି ମନେଇବା ପାଇଁ। ଆମେ ଆଲୋଚନା କରିବା ଯେ ଯେଉଁଭଳି ଭାବରେ ବରିଷ୍ଠ ବିଜେପି ନେତାମାନେ ମଧ୍ୟ ଅଛନ୍ତି, ଆଜ୍ଞା କେମିତି ଦେଖୁଛନ୍ତି ଗୋପାଳପୁର ବନ୍ଦର ଯେଉଁଠି ସମସ୍ୟା କହିଲେ ଅନେକ, ଭୋଟରମାନେ କ'ଣ ମୁଦ୍ଦା କରୁଛନ୍ତି ଆପଣ? ଦେଖନ୍ତୁ ଆମର ଏଠି ଗୋପାଳପୁର ବନ୍ଦରର ବହୁତ ଅନେକ ସମସ୍ୟା ଅଛି। ଏଠି ମତ୍ସ୍ୟଜୀବୀମାନେ ଅନେକ ସମସ୍ୟାର ସମ୍ମୁଖୀନ କରୁଛନ୍ତି। ଏଠିକାର ମତ୍ସ୍ୟଜୀବୀକୁ ଗୋଆ ଯିବାକୁ ପଡ଼ୁଛି, ମୁମ୍ବାଇ ଯିବାକୁ ପଡ଼ୁଛି ତା'ର ସାମାନ୍ୟ ଛୋଟିଆ ଛୋଟିଆ କାମ ଲାଗି। ଏଠି ସେଲର୍ର ବ୍ୟବସ୍ଥା ନାହିଁ, ଏଠି କୌଣସି ବୋଟ୍ର ବ୍ୟବସ୍ଥା ନାହିଁ, ସରକାରୀ ସୁବିଧା ମାନେ ନେଟ୍ ମାନେ ମରାମତି କରିବାର ବି ବ୍ୟବସ୍ଥା ନାହିଁ। ନେଟ୍ ମାଗଣାରେ ଯେଉଁ ସରକାର ମତ୍ସ୍ୟଜୀବୀମାନଙ୍କୁ ନେଟ୍ ଦେବା କଥା, ଟ୍ରେନିଂ ଦେବାର ବ୍ୟବସ୍ଥା, ଏସବୁ କିଛି ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଗୋପାଳପୁରରେ ଯଦି ନିର୍ବାଚନ ଚେୟାରମ୍ୟାନ୍ ଏବଂ ୱାର୍ଡ଼ ମେମ୍ବର ସବୁ ଜିତେ, ତାହେଲେ ଏଇ ସବୁ ସମସ୍ୟା ମତ୍ସ୍ୟଜୀବୀମାନଙ୍କର ସମସ୍ୟାକୁ ପ୍ରାଥମିକତାର ସହିତ ତାହାର ସମାଧାନ କରିବ ଏବଂ ଭାରତୀୟ ଜନତା ପାର୍ଟି ଏ ଦିଗରେ ଆଗକୁ ନିଶ୍ଚିତ ଭାବରେ ବଢ଼ିବ ଏବଂ କାମ କରିବ। ଜିଲ୍ଲା ସଭାପତି ଅଛନ୍ତି, ଆମେ ଆଲୋଚନା କରିବା ସାର୍, ପ୍ରତ୍ୟେକଟି ଗଳି କନ୍ଦି ବୁଲୁଛନ୍ତି, ଆକ୍ଚୁଆଲି ଭୋଟରମାନଙ୍କୁ କେମିତି ମନାଉଛନ୍ତି? ଭୋଟରମାନେ ପୁରା ଅନାଇକିରି ବସୁଛନ୍ତି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବେ। ଦୀର୍ଘ ଦିନ ହେଲା ମତ୍ସ୍ୟଜୀବୀ ଅଧ୍ୟୁଷିତ ଗୋପାଳପୁର କିଛି ହେଲା ନାହିଁ, ଏଇଠି ତିନି ଥର ଭୋଟ ହାତେଇବା ପାଇଁ ଜେଟି କରିବୁ ବୋଲି ପଥର ମାରିଛନ୍ତି, ତାର ଜବାବ ଦେବେ। ଏଇଠି ଶୁଖୁଆ ଖଳା କରିଥିଲେ, ତାର ଯନ୍ତ୍ରପାତି ଅଗ୍ରା ବିକିଦେଲେ, ତାର ପ୍ରତିବାଦ ଲୋକ ଭୋଟର ପ୍ରତିବାଦ ସ୍ୱରୂପ ଭୋଟ ଦେବେ ଭାରତୀୟ ଜନତା ପାର୍ଟିକୁ? ଏଇଠି ରିଙ୍ଗ ରୋଡ଼ କୁଆଡ଼େ ଗଲା? ଏଇଠି ବେଳାଭୂମିର ଉନ୍ନତି କୁଆଡ଼େ ଗଲା? ଏଇଠି ପିଇବାକୁ ପାଣି ମିଳୁନାହିଁ, ଏଇଠି ଡ୍ରେନ୍ ନାହିଁ, ଯଦି ବର୍ଷା ଟିକେ ହେବ ଜଳ ନିଷ୍କାସ ନେଇପାରୁନି, ବହୁ ସମସ୍ୟା ଘେରରେ ଆଜି ଗୋପାଳପୁର। ଇଏ ସମାଧାନ କରିବ ଭାରତୀୟ ଜନତା ପାର୍ଟି? ଲୋକେ ଅନେକରି ବସିଛନ୍ତି, ଇଏ ଜେଟି ହେବ, କୋଲ୍ଡ ଷ୍ଟୋରେଜ୍ ହେବ, ସମୁଦ୍ରଜାତ ଦ୍ରବ୍ୟ ମାଛଜାତ ଦ୍ରବ୍ୟର ଏଠି ହବ ହବ ମାର୍କେଟ ହବ। ଓକେ ମ୍ୟାଡ଼ାମ, ଲେଖାଶ୍ରୀ ସମସ୍ୟାର ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ ଆପଣ ପ୍ରତ୍ୟେକଟି ରାଜ୍ୟର କୋଣ ଅନୁକୋଣ ବୁଲୁଛନ୍ତି, କିନ୍ତୁ ଗୋପାଳପୁର ଏମିତି ଗୋଟିଏ ଜାଗା ଯେ ଯେଉଁଠି ସମସ୍ୟା କହିଲେ ଅନେକ, ସମାଧାନର ରାସ୍ତା ଭେଟୁନି, କେମିତି ଦେଖୁଛନ୍ତି ନିର୍ବାଚନ? ଦେଖନ୍ତୁ ମୁଁ ତ ଗୋପାଳପୁର ଆସିକି ଯାହା ଦେଖୁଛି, ଗୋପାଳପୁର ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇବା ପାଇଁ କି ଯୋଗ୍ୟ, କିନ୍ତୁ 22 ବର୍ଷ ଶାସନ ଭିତରେ ବିଜୁ ଜନତା ଦଳ ୟାକୁ ସେଭଳି କୌଣସି ସ୍ତରକୁ ନେଇପାରିଲା ଭଳିଆ ଲାଗୁନାହିଁ। ଏଠି ଅବହେଳିତ ଅବସ୍ଥାରେ ଗୋପାଳପୁରକୁ ପକାଇଛନ୍ତି, ପାନୀୟ ଜଳର ସମସ୍ୟା ଏଠି ରହିଛି, ଡ୍ରେନେଜ୍ର ସମସ୍ୟା ରହିଛି, ସ୍ୱଚ୍ଛତାର ସମସ୍ୟା ରହିଛି, ରାସ୍ତାର ସମସ୍ୟା ରହିଛି, ଗମନାଗମନର ସମସ୍ୟା ରହିଛି, ଯୁବକମାନଙ୍କ ରୋଜଗାରର ସମସ୍ୟା ରହିଛି, ପିଲାମାନଙ୍କର ଶିକ୍ଷାର ସମସ୍ୟା ରହିଛି, ଅନେକ ପ୍ରକାର ସମସ୍ୟା ରହିଛି। ସବୁଠୁ ବଡ଼ ହେଲା ବେଳାଭୂମିର ସୌନ୍ଦର୍ଯ୍ୟକରଣ, ବେଳାଭୂମିର ସଂରକ୍ଷଣ, ବେଳାଭୂମିକୁ ଉତ୍କୃଷ୍ଟ କରିବା, ତାକୁ ବିଶ୍ୱସ୍ତରର କରାଇବା, ଇଏ ସବୁ ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏ ମାମଲାରେ ଫେଲ୍ ମାରିଛନ୍ତି, ଏବଂ ସେଇଥିପାଇଁ କି ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଯେଉଁ ଅଛି, ନରେନ୍ଦ୍ର ମୋଦି ଅପର୍ଯ୍ୟାପ୍ତ ଅନୁଦାନ ଦେଉଛନ୍ତି ଓଡ଼ିଶାର, ଏବଂ ଗୋପାଳପୁର ଭଳି ଜାଗା ସମୁଦ୍ର ତଟବର୍ତ୍ତୀ ଜାଗାର ବିକାଶ ପାଇଁ, କିନ୍ତୁ କୌଣସି କାମ ହେଇପାରୁନି, ଅର୍ଥ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ବାଟ ବଣା ହେଉଛି। ତେଣୁ ଆମ ସରକାର ଆସିଲେ ଏଠି ମତ୍ସ୍ୟଜୀବୀ ସମ୍ପ୍ରଦାୟର ବିକାଶ ସହ ସହ ଏଠି ଜେଟି ବନେଇବାର ପ୍ରତିଶ୍ରୁତି ଆମେ ଲୋକଙ୍କୁ ଦେଇଛୁ, ଏଠି ସମୁଦ୍ର କୂଳକୁ ସୁରକ୍ଷା ଦେବା ପାଇଁକି ଏମ୍ବାଙ୍କମେଣ୍ଟର ବ୍ୟବସ୍ଥା ମଧ୍ୟ କରିବୁ ବୋଲି ତାକୁ ଚିନ୍ତା କରିଛୁ, ଏବଂ ସବୁ ପ୍ରକାରର ଯେଉଁଥିରେ ଇଏ ଜାଗା, ଇଏ ଯେଉଁ ଗୋପାଳପୁର, ଇଏ ବିଶ୍ୱର କୌଣସି ଇଣ୍ଟରନ୍ୟାସନାଲ ସି ବିଚ୍ରୁ କମ୍ ନୁହେଁ, କିନ୍ତୁ କ'ଣ ପାଇଁକି ଏମିତି ଅବହେଳିତ ହେଇକି ପଡ଼ିଛି? ମ୍ୟାଡ଼ାମ ମ୍ୟାଡ଼ାମ ଗୋଟେ କଥା ହେଉଛି ଯେ ସମସ୍ୟା ଅନେକ ଅଛି, ସମାଧାନ ଅନେକ ଅଛି, ଏଗୁଡ଼ିକ ଭୋଟରେ ପରିଣତ ହେବ? ଦେଖନ୍ତୁ ସମସ୍ୟା ଅଛି, ସମାଧାନ କରିବା ପାଇଁକି ମାନସିକତା ଯେଉଁ ଦରକାର ବିଜୁ ଜନତା ଦଳ ପାଖରେ ନାହିଁ। ତେଣୁ ଆମେ ଓଡ଼ିଶାବାସୀ ଏବଂ ବିଶେଷ କରି ଗୋପାଳପୁରବାସୀଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଆମକୁ ଆପଣ ଥରେ ମାତ୍ର ଗୋଟେ ଚାନ୍ସ ଦିଅନ୍ତୁ, ଗୋଟେ ସୁଯୋଗ ଦିଅନ୍ତୁ ଆପଣଙ୍କୁ ଆପଣଙ୍କ ସେବା କରିବା ପାଇଁ ଏବଂ ଆପଣଙ୍କୁ ଦେଖାଇବା ପାଇଁ କି ସୁଶାସନ କ'ଣ ହୁଏ। କେବଳ ଏଠି କୁଶାସନ କରି ଜବରଦସ୍ତି ଆଇନ ଶୃଙ୍ଖଳାକୁ ଆଇନ ଶୃଙ୍ଖଳାର ବେକ ମୋଡ଼ି
तृतीय महलारो नियंत्रण कले राजनैतिक परिस्थिति ये विकास हो पार ना जहाँ आज ये चली विजु जनता दल एत दिन शासन कला भी नेता ये गोपालपुर निर्वाचन मंडल मुख्यमंत्री को अति पाख लोक आसिक मुझे से कथा कह 22 वर्ष शासन कला भी मुख्यमंत्री निज जिला एटा एठी कौनसी विजु जनता दल नेता नहीं तृतीय महलारो नियंत्रण होची गोटे जगह आ गणतंत्र प्रथम संज्ञा होची जनता को अधिकार जनता मत सब्यस्त करवा जनता तंत्र सब्यस्त करवा किंतु ये जनता तंत्र कौन तृतीय महलार तंत्र चली सीएम ऑफिस रो कंट्रोल होची गोपालपुर एनएससी कौन ये विकास हम तृतीय महलार बसिक ऑफिसर माने डिसाइड करेंगे ताले गोपालपुरवासी कौन करेंगे गोपालपुरवासी को मु अनुरोध करी निज हाथ को तांकर शासन छड़े नियंतु निज हाथ को तांकर अधिकार छड़े कि नियंतु एवं जहाँ को सी योग्य बोली भाबीबे तांकु वोट दियंतु भारतीय जनता पार्टी को वोट देले आमे तांकर सबु प्रकार रा सेवा करिवु आपण ओटे संप्रदायर आपणकर आपण जो संप्रदायर से लोक माने आपण को पसंद करिवे वोट देबे प्रशंस कर आज को आम संप्रदाय लोक आसार कारण कारण थी एत दिल्ली 15 वर्ष है दीर्घ 15 वर्ष है आम पेशरमैन भाई मान को जो बीजेडी शासन करते से माने जो ओपन माउथ एंड फिश मार्केट जो बांधी मानते इनफेक्शन करी देवी बेली 15 वर्ष भोट दे जीति एथर जो पेशरमैन रागिक अच्छा जहाँ आम रूलींग कहले जो जाति एंड फिशिंग जाति एंड फिश मार्केट निश्चित करूँ बोली मु प्रस्तुति दे सर बुलूं आप गोपालपुर निर्वाचन मंडल गाँ गाँ गली कंदे बुलूंट देखुं यथर कौन टेक्निक खेल बीजेपी देखु लोक तो निश्चित भाव हैरान हरकत होती प्रशासन जो प्रकार ताकर प्रयास चलेगी लोक ये मानने मत्स्यजीवी ये अधारू अधिक मत्स्यजीवी अच्छा कितु बड़ दुखर कथा जे आज आज पर्यंत मत्स्यजीवी मानी कौन प्रकार 22 वर्ष भितर जो गोपालपुर आम पिला भी देखुलू आज भी से 22 वर्ष पर भी आज से मत्स्यजीवी मानक हालत सूरत जोटे बॉम्बे मानने कोचिन ये सब गोवा सबुआ जाऊँच जो थे कि आप देखिले बुझे बहुत मैंने खराब लगे आज पर्यंत माँ पा मान भाई भौणी को छाड़ कर जो मत्स्यजीवी बाहर को जाने के हैरान हरकत हो आप निजे भावतु से मुझ मत्स्यजीवी मानक निश्चित भाव अनुरोध करी आप कौन सी प्रलोभन शिकार न होगी निश्चित भाव भोट दिंतु आम निश्चित बदल निश्चित भाव आम आलोचना करुले जो भाव नेता छामुए आसुंच ग्राउंड जीरो को स्थित परखुं कि गोटे पटे निर्वाचन ताते भितर वर्तमान प्रचार प्रसार तो चली देखा बाकी रहा जे भोटर मैंने केमी आकृष्ट होती नेता मैंने सठिक नेता को बाछापी गोपालपुर कैमेरा पर्सन शिव बेदुक सहित।